ଗଳ୍ପ ଯୌବନର ସେଇ 3 ଘଣ୍ଟା। ଜୀବନ କେତେ ସୁନ୍ଦର ସତେ! ପ୍ରତିଟି ବୟସରେ ଆଣିଦିଏ ନୂଆ ଉନ୍ମାଦ। ସକାଳୁ କଢ଼ ଧରେ, ଦିନସାରା ବାକି କଢ଼ମାନଙ୍କ ସହ ପବନରେ ଦୋହଲି ଦୋଳି ଖେଳେ। ପୁଣି ଆସେ ସଞ୍ଜ, ବିଶ୍ରାମର ସମୟ। ଆଉ ତାପରେ ଆସେ କାଳରାତ୍ରି। ପୁଣି ସକାଳ ହେବା ଆଗରୁ ଝରା ଶେଫାଳି ପରି ଝରିଯାଏ ଏ ଜୀବନ। କିନ୍ତୁ ତାରି ଭିତରେ ଘଟିଯାଏ କାହିଁ କେତେ ମିଠା ମୁହୂର୍ତ୍ତ, ଯାହାକୁ ଆମ୍ବ ତୋଟାରେ ପତ୍ର ଗୋଟାଳି ପରି ସାଉଁଟି ମନ ଫରୁଆରେ ଲୁଚାଇ ରଖେ ଏ ମଣିଷ। ତାରି ଭିତରୁ କଥାଟିଏ। 2002 ମସିହା କଥା। 10ମ ଶ୍ରେଣୀରେ ଉନ୍ନୀତ ହୋଇ ରାଉରକେଲାରେ ଯୁକ୍ତ ଦୁଇ ପଢୁଥାଏ ମୁଁ। ନୂଆ କରି ଘରୁ ବାହାରେ ଏକା, ଜୀବନ ଗୋଟେ ନୂଆ ନୂଆ ଲାଗୁଥାଏ। ରାଉରକେଲାରୁ ଝାରସୁଗୁଡ଼ା ପ୍ରାୟ 3 ଘଣ୍ଟା ବସ୍ରେ ଲାଗେ। ସେଠୁ ପୁଣି ଆଉ ଗୋଟେ ଘଣ୍ଟା ଜୁରାବଗା, ଯେଉଁଠି ମୋ ଦାଦା ରୁହନ୍ତି। ମୁଁ ଦାଦାଙ୍କ ପାଖରେ ରହି ପଢୁଥିଲି, ତେଣୁ ଛୁଟିରେ ଜୁରାବଗା ବୁଲିଯାଏ। ରାଉରକେଲାରୁ ଇବ୍ ଥର୍ମାଲ ଯାଏଁ ଗୋଟେ ବସ୍ ଚାଲେ, ନାଁ ତାର ରାଜା କୋଚ୍। ସେଇ ବସ୍ରେ ସବୁବେଳେ ଯିବା ଆସିବା କରେ ମୁଁ। ରାଉରକେଲାରୁ ଝାରସୁଗୁଡ଼ା SH 10 ଦେଇ ଗଲାବେଳେ ରାସ୍ତାର ଦୁଇ ପାର୍ଶ୍ୱର ଯେଉଁ ପ୍ରାକୃତିକ ମନୋରମ ଦୃଶ୍ୟ, ତାହା ସତରେ ଅନେକ ହୃଦୟସ୍ପର୍ଶୀ। କଳା ଚିକଣ ପିଚୁ ରାସ୍ତା, ଆଉ ତା ସହିତ ବସର ଝରକା ଦେଇ ଝରି ଆସେ ମହୁଲ ଫୁଲର ବାସ୍ନା। ନାନା ରଙ୍ଗର ଜଙ୍ଗଲୀ ଫୁଲରେ ସଜେଇ ହୋଇଥାଏ ଧରଣୀ ରାଣୀ। ଠାଏ ଠାଏ ଛୋଟ ଝରଣାର କୁଳୁକୁଳୁ ତାଳ ତ ପହଞ୍ଚି ପାରେନି ଏ କାନ ପାଖରେ, କିନ୍ତୁ ମନେ ହୁଏ ସତେ ଯେମିତି ଘୁଙ୍ଗୁର ବାନ୍ଧି ନାଚି ନାଚି ହାତ ହଲାଇ ଡାକେ। ପବନକୁ ଭେଦି ଆଗକୁ ବସ୍ ଗଡ଼ି ଯାଉ ଯାଉ ଛୋଟ ବଡ଼ ପାହାଡ଼ ଗୁଡ଼ା ଯେମିତି ବିରହୀ ପ୍ରେମିକାଟିଏ ପରି କିଛି ବାଟ ବସ୍ର ପିଛା କରି ଠିଆ ହୋଇଯାଆନ୍ତି ଗୋଟିଏ ଜାଗାରେ, ସେମିତି ମୁହଁ ଫୁଲେଇ। ଏତେ ସବୁ ପ୍ରାକୃତିକ ଦୃଶ୍ୟ ଏ ମନକୁ ଭେଦିଯାଏ। ବିଜ୍ଞାନର ସତ୍ୟତା ଭେଦି ପାରେ ନା ସେ ମନକୁ। ସେଥିରେ ମନର ବା ଦୋଷ କେଉଁଠି? ନୂଆ କରି ଯୌବନରେ ପାଦ ଦେଇଥାଏ ସେ। ଯୌବନ ଆସେ ବସନ୍ତର ଋତୁ ପରି। ମନର ସବୁ ପୁରୁଣା ପତ୍ର ଝଡ଼ିଯାଏ, ନୂଆ କରି ପତ୍ର କଅଁଳେ। ଦେହ କେଉଁ ଏକ ଅଜଣା ଖୁସିରେ ମତୁଆଲା ହୁଏ। ଗାଁର ସିଙ୍ଗାଣି ନାକି ବି ସ୍ୱର୍ଗର ଅପ୍ସରୀ ପରି ଲାଗେ। ପ୍ରେମ ପ୍ରୀତିର ଅଜଣା ଚାଉଳ ସ୍ୱାଦ ପାଇବାକୁ ବ୍ୟାକୁଳ ହୁଏ ଏ ମନ। ଚାଲି ଯାଉଥିବା ପ୍ରତିଟି କଳିକାର ଚାହାଣୀ ହରିଣୀ ପରି ଲାଗେ। ଦେହ ଏଇଠି ଥାଏ, କିନ୍ତୁ ମନ ଘୁରି ବୁଲେ ଆଉ କେଉଁ ରାଇଜରେ। ଆଉ ଏଇସବୁ ଲାଗିଥିବା ନିଆଁରେ ଘିଅ ଢାଳେ ଆମ ସିନେମା ଦୁନିଆ। ମୋର ଯୁକ୍ତ ଦୁଇ ସମୟରେ ଯେତେ ସବୁ ହିନ୍ଦୀ ଚଳଚ୍ଚିତ୍ର ଆସିଲା, ପ୍ରାୟ ସବୁ ଲଭ୍ ଷ୍ଟୋରି। ସେଥିମଧ୍ୟରୁ ମହବତେ, କହୋ ନା ପ୍ୟାର ହେ ଇତ୍ୟାଦି ଇତ୍ୟାଦି। ଏସବୁ ଚଳଚ୍ଚିତ୍ର ମନକୁ ଅନେକ ମାତ୍ରାରେ ପ୍ରଭାବିତ କରିଥାଏ। ସେଦିନ ଥାଏ ଶୁକ୍ରବାର, ଆଉ ତାପରେ 12 ଦିନ ଛୁଟି। ତେଣୁ ମୁଁ ଘରୁ ଯିବାକୁ ବାହାରି ଯାଇ ବସଷ୍ଟାଣ୍ଡରେ ପହଞ୍ଚିଲି। ବସ୍ରେ ପ୍ରବଳ ଭିଡ଼, ତେଣୁ ମୋତେ ବସ୍ର ପଛ ସିଟ୍ର ଆଗ ଦୁଇଟିକିଆ ସିଟ୍ଟି ମିଳିଲା। ମୁଁ ମୋ ବ୍ୟାଗ୍ଟାକୁ ଗୋଡ଼ ପାଖରେ ରଖି ବସି ପଡ଼ିଲି ଝରକାକୁ ଲାଗିଥିବା ସିଟ୍ରେ। ବସ୍ ଛାଡ଼ିବାକୁ ଆଉ ପ୍ରାୟ 10 ମିନିଟ୍ ଥାଏ, ସେତିକି ବେଳେ ଝରକା ପଟେ ଦେଖିଲି ଦୁଇଟି ଝିଅ ଏବଂ ତାଙ୍କ ସାଙ୍ଗରେ ଦୁଇ ଜଣ ମହିଳା ବସ୍ରେ ଚଢ଼ିଲେ। ଦୁଇ ଝିଅଙ୍କ ଭିତରୁ ଜଣେ ପ୍ରାୟ 15 କି 16 ବର୍ଷର ହେବ, ଆଉ ଜଣେ 7ରୁ 8 ବର୍ଷର। ସେମାନଙ୍କ ସହ ଥିବା ମହିଳା ଦୁଇ ଜଣ ପ୍ରାୟ ଏକା ଭଳି ଦେଖିବାକୁ, ଯେମିତି ଦୁଇ ଭଉଣୀ। ମୋର ଈଶ୍ୱର ଦତ୍ତ ବାଇନୋକୁଲାର ଲାଖି ରହିଥାଏ ସେଇ ବଡ଼ ଝିଅଟି ଉପରେ। ହଠାତ୍ ତାର ଆଖି ମୋ ଉପରେ ପଡ଼ିଗଲା। ମୁଁ ଭୟ ଏବଂ ଲାଜରେ ମୁହଁ ଫେରାଇ ନେଇ ଝରକା ଆଡ଼କୁ ଅନେଇଲି। ସେମାନଙ୍କୁ କଣ୍ଡକ୍ଟର ଭିତରକୁ ପାଛୋଟି ଆଣିଲା ଆଉ ପଛ ସିଟ୍ରେ ବସିବାକୁ କହିଲା। ସେମାନେ ପ୍ରଥମେ ଅରାଜି ହେଲେ, କିନ୍ତୁ କିଛି ଅନ୍ୟ ଉପାୟ ନ ପାଇ ବସି ପଡ଼ିଲେ। ବସ୍ ପ୍ରାୟ ଛାଡ଼ିବା ସମୟ ହେଲାଣି। ପଛପଟୁ ଗୋଟେ କୋମଳ ସ୍ୱର ଭାସି ଆସିଲା, "ଏଠି କେହି ବସିଛନ୍ତି କି?" ମୁଁ ଟିକେ କଣେଇ ଚାହିଁ ଦେଖିଲି, ମେଘ ବାଦଲରେ ରୂପା ଚାନ୍ଦଟା ଯେମିତି ସବୁ କିରଣ ଢାଳି ଦେଇଛି ମୋ ଉପରେ। ହରିଣୀ ଆଖି ଦିଟା ମିଞ୍ଜି ମିଞ୍ଜି ତାରା ପରି ଆଖି ମିଟିକା ମାରୁଛି ଏମିତି। "ହ୍ୟାଲୋ, ଏଠି କେହି ଅଛନ୍ତି?" ପୁଣି ଥରେ ସେଇ କୋମଳ ସ୍ୱରରେ ପ୍ରକୃତିସ୍ଥ ହେଲି ମୁଁ। "ନାଇଁ, କେହି ନାହାନ୍ତି," କହି ଟିକେ ଜାକି ହୋଇ ବସି ପଡ଼ିଲି ମୁଁ। ସେଇ ଝିଅଟି ଆସି ବସି ପଡ଼ିଲା ମୋ ପାଖରେ। ସମସ୍ତ ପୁରୁଷତା ମରିଗଲା ସେଇଠି ମୋର। ବେଶ ଜାକି ହୋଇ ବସିଥାଏ ମୁଁ, ଯେମିତି ଅଛୁଆଁ ମଣିଷଟା ପରି। ପୁରା ଏକା ଖଞ୍ଜରେ ଚାହିଁଥାଏ ବାହାରକୁ। ବସ୍ ଗଡ଼ି ଚାଲିଥାଏ ଆଗକୁ ଆଗକୁ। ମନରେ ଅନେକ ଲଡୁ ଫୁଟି ଚାଲିଥାଏ। କେତେ ସ୍ୱପ୍ନ ଭସବାଦଲ ପରି ଭାସି ଯାଉଥାଏ ମନ ଆକାଶରେ, ଆଉ ଭୟ ରୂପକ ପାହାଡ଼ରେ ବାଡ଼େଇ ହୋଇ ବର୍ଷା ଠୋପା ପରି ଝରି ଯାଉଥାଏ। ସମସ୍ତ ସ୍ୱପ୍ନର ଅବସାନ ପରେ ନିଷ୍ପତ୍ତି ନେଲି କି କମ୍ ସେ କମ୍ ନାଁଟା ତ ପଚାରି ପାରିବି। ଟିକେ ଆଗକୁ ଝୁଙ୍କି ସାଇଜ୍ ହୋଇ ବସିଲି ଆଉ ନିଜକୁ ସାହସ ଦେବାକୁ ଚେଷ୍ଟା କଲି। ଟିକେ କଣେଇ ଝିଅଟି ଆଡ଼କୁ ଚାହିଁଲା ବେଳକୁ ଦେଖିଲି ସେ ବି ଝରକା ଆଡ଼କୁ ଅନେଇଛି। ଆଉ ପୁଣି ସେଇ ଦୁର୍ଘଟଣା ଘଟିଗଲା। ତା ଆଖି ପଡ଼ିଗଲା ମୋ ଆଖି ଉପରେ। ମୁଁ ପୁଣି ସେଇ ଭୟରେ ଝରକା ଆଡ଼କୁ ମୁହଁ ଫେରେଇ ନେଇ ଆଉ ସିଟ୍କୁ ଆଉଜି ଆଖି ବନ୍ଦ କରି ମିଛରେ ଶୋଇପଡ଼ିଲି। ବନ୍ଦ ଆଖିର କଳା ଅନ୍ଧାରରେ ସ୍ୱପ୍ନର ବାଦଲ ଗୁଡ଼ା ପୁଣି ଭାସି ଚାଲିଲା। ସେଇ ସ୍ୱପ୍ନର ରାଇଜରେ ବୁଲୁ ବୁଲୁ ମୁଁ କେତେବେଳେ ଶୋଇପଡ଼ିଛି ଜାଣିନି। ବସ୍ ଯେତେବେଳେ ବେଳକୁ ବେଶ ଭିଡ଼ ହୋଇଯାଇଥାଏ ଆଉ ଅନେକ ଲୋକ ଠିଆ ହୋଇ ରହିଥାନ୍ତି। ବାହାରେ ଗ୍ରୀଷ୍ମର ପ୍ରଚଣ୍ଡ ଖରା ଆଉ ଭିତରେ ଭିଡ଼ ପୁରା ତତେଇ ଦେଇଥାଏ ବସ୍କୁ। ଗରମକୁ ଝାଳରେ ବୁଡ଼ି ଯାଇଥାଏ ମୁଁ। ସେତିକିବେଳେ ଯେମିତି ଲାଗିଲା କେହି ଜଣେ ମୋ ପଛପଟୁ କିଛି ଟାଣୁଛି। ମୋ ନିଦ ଭାଙ୍ଗିଗଲା। ମୁଁ ଦେଖିଲା ବେଳକୁ ଝିଅଟିର ଓଢ଼ଣୀ ମୋ ପିଠି ତଳେ ରହିଯାଇଛି, ଆଉ ଅନେକ ଚେଷ୍ଟା କରୁଛି ସେ ଟାଣିବାକୁ। ମୋର ପୃଥୁଳ ଶରୀରର ଯେଉଁ ଓଜନ, ସେ ବା କାହୁଁ ଟାଣି ପାରୁଥାଏ ଓଢ଼ଣୀକୁ? ମୁଁ ଆଗକୁ ଟିକେ ଝୁଙ୍କି ପଡ଼ିଲି ଆଉ ଓଢ଼ଣୀକୁ ସହଜରେ ବାହାରିଗଲା ଏଥର। କିନ୍ତୁ ମୋ ଝାଳରେ ଓଢ଼ଣୀଟି ପୁରା ଭିଜି ଯାଇଥାଏ। ଆଉ ସେ ଟିକେ ବିରକ୍ତି ପ୍ରକାଶ କରି ଓଢ଼ଣୀକୁ ମୋତେ ଦେଖାଇ ବସି ପଡ଼ିଲା ଥମ୍ କରି, ଯେମିତି ରୁଷି ବସିଲା ମୋ ଉପରେ। ପାଖରେ ଠିଆ ହୋଇଥିବା ଲୋକମାନେ ମୋତେ ଖାଇଲା ଭଳି ଅନେଇଥାନ୍ତି। ମୁଁ ପୁଣି ନିଜକୁ ଦୋଷୀଟିଏ ଭାବି ଝରକା ଆଡ଼କୁ ଚାହିଁଲି। ମନ କହୁଥିଲା ତାକୁ ଟିକେ ସରି ମାଗିଦେ, କିନ୍ତୁ ସେତିକି ସାହସୀ ବି ହୋଇପାରିଲାନି ମୋର। ବସ୍ ଯାଇ ଲାଗିଲା ସୁନ୍ଦରଗଡ଼ରେ। ସେଠି ପ୍ରାୟ 10 ମିନିଟ୍ ବସ୍ ରୁହେ। ଲୋକେ କିଛି ଚାହା ପାଣି ପିଅନ୍ତି। ମୁଁ ସେମିତି ଚୁପଚାପ ବସିଥାଏ। ଝିଅଟି ତଳକୁ ଯାଇ ଗୋଟେ ସାପ୍ତାହିକ ସମାଜ ଆଣିଲା ଏବଂ ବସି ପଡ଼ିଥିଲା, ବସି ପଢ଼ିବାକୁ ଲାଗିଲା। ବସ୍ ପୁଣି ଗଡ଼ି ଚାଲିଲା ଆଗକୁ ଆଗକୁ। ଏଥର ସାହସ କରି ଯେ ତାକୁ ସାପ୍ତାହିକ ମାଗିବି ଆଉ ସେ ବାହାନାରେ କଥା ହୋଇଯିବି। ମୁଁ ବୁଲି ପଡ଼ିଲା ବେଳକୁ ସେ ସାପ୍ତାହିକଟାକୁ ମୋ ଆଡ଼କୁ ଦେଖେଇ କହୁଥାଏ, "ପଢ଼ିବେ?" ମୁଁ ଆଉ କିଛି ନ କହି ଗୋଟେ ଛୋଟ ସ୍ମାଇଲ୍ ଦେଇ ବହିଟିକୁ ନେଇ ପଢ଼ିବାକୁ ଲାଗିଲି। ଏଥର ଟିକେ ସାହସ ହୋଇଯାଇଥାଏ। ପ୍ରାୟ 15ରୁ 20 ମିନିଟ୍ ପଢ଼ିଲା ପରେ ମୁଁ ଏବେ ନାଁ ପଚାରିବାକୁ ପ୍ରସ୍ତୁତ। ହଠାତ୍ ବସ୍ ଅଟକି ଗଲା। ମୁଁ ଡାହାଣ ପଟକୁ ବୁଲି ଚାହିଁଲା ବେଳକୁ ସେ ଆଉ ସିଟ୍ରେ ନଥିଲା। ମୁଁ ଝରକା ପଟେ ଅନେଇଲା ବେଳକୁ ସେ ତା ପରିବାରର ସହ ଓହ୍ଲେଇ ଯାଇଥାଏ ତଳକୁ। ବସ୍ ପୁଣି ଗଡ଼ି ଚାଲିଲା ଆଗକୁ ଆଗକୁ। ସେ ଝରକା ପଟେ ମୁଁ ଦେଖିବାକୁ ପାଇଲି ତା ମୁହଁରେ ସେ ହସ। ସେ ହସ କିଛି କହୁଥିଲା ଯେମିତି। ଧୀରେ ଧୀରେ ଆଖିର ପରଦାରୁ ଦୂରେଇ ଗଲା ସେ। ମୁଁ ଟିକେ ଦୁଃଖରେ ପୁଣି ଫେରି ଚାହିଁଲି ସାପ୍ତାହିକଟିକୁ। ବହିଟିର ଫ୍ରଣ୍ଟରେ କିଛି ଗୋଟେ ଲେଖା ହୋଇଥିଲା, ଯାହା ମୁଁ ଦେଖିନଥିଲି ଆଗରୁ। ଦେଖିଲା ବେଳକୁ ଲେଖା ହୋଇଥିଲା, "Someone somewhere waiting for you", ଆଉ ତା ତଳକୁ ଗୋଟେ ସିଗ୍ନେଚର, ଅନାମିକା। ଏବେ ମୁଁ ବୁଝିପାରୁନଥାଏ କି ସେଇଟା ସେ ଝିଅର ନାଁ ନା ଆଉ କିଛି। ମୁଁ ଝରକା ଆଡ଼କୁ ଚାହିଁ ରହିଥାଏ। ବସ୍ର ଟେପ୍ ରେକର୍ଡରରେ ଗୀତ ବାଜୁଥାଏ, "କହୋ ନା ପ୍ୟାର ହେ, କହୋ ନା ପ୍ୟାର ହେ"। ବିବାହର ଏଇ 2 ବର୍ଷ ପରେ ମୁଁ ବୁଝିପାରିଛି ସେ ଝିଅଟିର ଲେଖା। ସତରେ କେହି ଜଣେ ଅଜଣା ମଣିଷ କେଉଁ ଏକ ଅଜଣା ରାଇଜରେ ଆମ ପାଇଁ ଅପେକ୍ଷା କରି ରହିଥାଏ, ଆଉ ଯେବେ ଯାଏଁ ଆମେ ତାକୁ ଜାଣିନା, ସେ ଆମ ପାଇଁ ଅନାମିକା। ପ୍ରେମ ଯୌବନରେ ଏକ ଆକର୍ଷଣ, ସେ କେବେ ପ୍ରକୃତ ହୋଇପାରେ ନା। ଦୁଃଖର ବାଦଲରେ ଢାଙ୍କି ହୋଇଯାଇଥିଲା ବେଳେ ଯେଉଁ ଚନ୍ଦ୍ରମାଟି ହସ ହସ ମୁଖରେ କୋଳେଇ ନିଏ, ସେ ହିଁ ପ୍ରେମିକା, ଆଉ ତାକୁ ହିଁ କୁହନ୍ତି ପ୍ରକୃତ ପ୍ରେମ।